ଗଛର ଭୂତ। ଗାଁର ସନ୍ଧ୍ୟା। ସୁନ୍ଦରପୁର ଗାଁର ମୁଣ୍ଡରେ ଗୋଟିଏ ବିରାଟ କୋଳି ବରକୋଳି ଗଛ ଥାଏ। ସେ ଗଛରେ ବଡ଼ ବଡ଼ ମିଠା କୋଳି ହୁଏ, କିନ୍ତୁ ଗାଁ ଲୋକ କୁହନ୍ତି ସୂର୍ଯ୍ୟ ବୁଡ଼ିଲେ ସେ ଗଛ ପାଖକୁ କେହି ଯାଅ ନାହିଁ। ଗାଁର ଜଣେ ଯୁବକ ସୁମନ୍ତ ଏସବୁ କଥାକୁ ବିଶ୍ୱାସ କରେ ନାହିଁ। ଦିନେ ସନ୍ଧ୍ୟାବେଳେ ସେ ସାଙ୍ଗମାନଙ୍କ ସହ ବାଜି ଲଗାଇଲା ଯେ ସେ ଅନ୍ଧାରରେ ସେହି ଗଛରୁ କୋଳି ତୋଳି ଆଣିବ। ଅନ୍ଧାର ରାତିର ଅନୁଭୂତି। ରାତି ପ୍ରାୟ ଧଦଟା। ସୁମନ୍ତ ହାତରେ ଟର୍ଚ୍ଚ ଧରି ଗଛ ପାଖରେ ପହଞ୍ଚିଲା। ଚାରିଆଡ଼େ ସୁନସାନ, କେବଳ ଝିଙ୍କାରୀର ଶବ୍ଦ ଶୁଭୁଛି। ଗଛ ପାଖରେ ପହଞ୍ଚି ସେ ଦେଖିଲା ଗଛ ଉପରୁ କେହି ଜଣେ କୋଳି ଖାଇଲା ପରି ଚପ୍ ଚପ୍ ଶବ୍ଦ ଶୁଭୁଛି। ସୁମନ୍ତ ଟର୍ଚ୍ଚ ପକାଇ ଦେଖିଲା, କିନ୍ତୁ ସେଠାରେ କେହି ନଥିଲେ। ସେ ଭାବିଲା ବୋଧେ ପବନରେ ଶବ୍ଦ ହେଉଛି। ସେ ଗଛକୁ ଚଢ଼ିବାକୁ ଚେଷ୍ଟା କଲା। ଯେମିତି ସେ ଗଛ ଉପରକୁ ହାତ ବଢ଼ାଇଛି, ତା ଉପରକୁ ଗୋଟିଏ ଅଧାଖିଆ କୋଳି ପଡ଼ିଲା। ସୁମନ୍ତ ଉପରକୁ ଚାହିଁ ଦେଖିଲା ଏକ ଭୟଙ୍କର ଦୃଶ୍ୟ। ଜଣେ ଧଳା ପୋଷାକ ପିନ୍ଧିଥିବା ସ୍ତ୍ରୀ ଲୋକ, ଯାହାର ଗୋଡ଼ ଦୁଇଟି ଓଲଟା, ସେ ଗଛର ଏକ ଡାଳରେ ବସି ଅତି କ୍ଷିପ୍ର ଗତିରେ କୋଳି ଖାଉଛି। ତା ଆଖି ଦୁଇଟା ନାଲି ଜଳୁଛି। ସେ ସୁମନ୍ତକୁ ଚାହିଁ ଏକ ବିକଟାଳ ହସ ହସିଲା ଏବଂ କହିଲା, ଏ କୋଳି ମିଠା ନା ମୋ ରକ୍ତ ମିଠା, ଚାଖିବୁ କି? ସୁମନ୍ତ ଭୟରେ ଥରିବାକୁ ଲାଗିଲା। ସେ ସେଠାରୁ ଦୌଡ଼ିବାକୁ ଚେଷ୍ଟା କଲାବେଳେ ତା ଗୋଡ଼ ଛନ୍ଦି ହୋଇଗଲା। କିନ୍ତୁ ସେ ମନେ ମନେ ନିଜ ଇଷ୍ଟଦେବତାଙ୍କୁ ସ୍ମରଣ କଲା। ସୌଭାଗ୍ୟବଶତଃ ସେହି ସମୟରେ ଗାଁର କିଛି ଲୋକ ଲଣ୍ଠନ ଧରି ସେହି ବାଟ ଦେଇ ଆସୁଥିଲେ। ଲୋକଙ୍କ ପାଟି ଶୁଣି ସେହି ଛାୟାରୂପଟି ଅଦୃଶ୍ୟ ହୋଇଗଲା। ସୁମନ୍ତ ଘରକୁ ଫେରିଆସିଲା ସତ, କିନ୍ତୁ ତାକୁ ଅନେକ ଦିନ ଯାଏଁ ଜ୍ୱର ହେଲା। ସେବେଠାରୁ ସୁମନ୍ତ କି ଗାଁର କେହି କେବେ ବି ସନ୍ଧ୍ୟା ପରେ ସେହି କୋଳି ଗଛ ପାଖକୁ ଗଲେ ନାହିଁ।